ଶୁଭ ସକାଳ ହିନ୍ଦୁ ଭାଇମାନେ। ଆମର ସବୁ ଲୋକବାଣୀ ରୂଢ଼ି ପ୍ରୟୋଗ ଅଛି ଓଡ଼ିଆରେ। ବଡ଼ ବଡ଼ କଥାକୁ ତା'ର ଛୋଟ ଆକାରରେ ଗଠନ କରାଯାଏ। ଲୋକବାଣୀ ରୂଢ଼ି ଅଷ୍ଟମ ନବମ ଦଶମର ପଢ଼ିଥିବେ ସବୁ। ଗୋଟେ ଲୋକବାଣୀ ଅଛି, ବ୍ରାହ୍ମଣ ଜନ୍ମରୁ ତେଲି 23, ତଣ୍ଟି ମଲା ଯାଏଁ ଗଉଡ଼ 80। ଏହାର ଅର୍ଥ ଏମିତି ଭାବରେ କିଛି ମୂର୍ଖ ଲୋକମାନେ ସବୁ ମାନେ ତା'ର ଅର୍ଥ କାଢ଼ିଛନ୍ତି, ଯେଉଁଟାକି ଜାତି ଜାତି ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଜାତି ଜାତି ପରସ୍ପର ବିରୋଧୀ ହେବେ, ଜାତି ଜାତି ପରସ୍ପର ଭୁଲ ବୁଝଣା କରିବେ। ଏହାର ଅର୍ଥ ମୂର୍ଖମାନେ କ'ଣ କାଢ଼ିଛନ୍ତି? ବୁଦ୍ଧିକୁ ନେଇକି। ବ୍ରାହ୍ମଣ ହେଲେ ବୁଦ୍ଧିରେ ଜନ୍ମରୁ, ଜନ୍ମ ହେଲା ମାନେ ତାଙ୍କର ବୁଦ୍ଧି ହେଇଗଲା, ଜ୍ଞାନ ହେଇଗଲା। ଆଉ ଗଉଡ଼ ହେଲେ ତାଙ୍କର 80 ବର୍ଷ ହେଲେ ବୁଦ୍ଧି ହେବ। ତଣ୍ଟି ହେଲେ ତାଙ୍କର ମଲା ଯାଏଁ ତାଙ୍କର ବୁଦ୍ଧି ହେବନି। ତେଲି 23 ହେଲେ ହିଁ ତାଙ୍କ ବୁଦ୍ଧି ହେବ। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ। ତାର ସବୁ ଏଇ କଥା ପାଲାର ଦେଖୁଥିଲେ, ଏଇ କ'ଣ ବୁଝାଉଥିବ ପାଲାର, ଏଇ କ'ଣ କଲେ କିଛି ମୂର୍ଖ ପାଲାର ସମ୍ପୂର୍ଣ୍ଣ ଅର୍ଥ ବ୍ୟାଖ୍ୟା ବୁଝିଲେନି। ଯେଉଁ ଯେହେତୁ ଏଇ ରୂଢ଼ି ଲୋକମାନଟା ଆରମ୍ଭ ହେଉଥିଲା, ସେଇ ଲୋକମାନଙ୍କୁ କଟ୍ କରିଦେଲେ। କଟ୍ କରିଦେଲେ, ଏ ପାଲା ବାଲା ୟା କହିଲା, ଚଲେଇଲା ଆଖଡ଼ା। ଆଉ ପାଲା ଯିଏ କରଉଛି ସିଏ ମୂର୍ଖ, ଯିଏ ପାଲା କରୁଛି ସିଏ ମୂର୍ଖ କହିଲେ ଚଲେଇଲା। ବାସ୍, କମେଣ୍ଟ ଲାଇକ୍ ସେୟାର ଭର୍ତ୍ତି ହେଲା। ପ୍ରକୃତ କଥା ମୁଁ ତୁମକୁ କହିବା ପାଇଁ ଗୋଟେ ଖାସ୍ ଭିଡ଼ିଓ ଆଜି କଲି। ପ୍ରକୃତରେ ଆମର ବୁଦ୍ଧିଜୀବୀ ମାନେ ଏଇଟା ଗୋଟେ ବୃତ୍ତି, ମଣିଷ ବଞ୍ଚିବାର ବୃତ୍ତି। ଯେଉଁ ଯେତେ ପ୍ରକାର ସବୁ ଅଛି, ଚାଷ କାମ କି ବଢ଼େଇ କାମ, କୁମ୍ଭାର କାମ, ଏସବୁ ନେଇ ଗୋଟେ ବୃତ୍ତି ହିସାବରେ ଏଇଟା ଗୋଟେ କରାଯାଇଥାଏ। ବ୍ରାହ୍ମଣ ବୃତ୍ତି ମାନେ ପୂଜା ପାଠ କର୍ମ, ଏଇସବୁ କାମ। ଜନ୍ମରୁ, ବ୍ରାହ୍ମଣ ଜନ୍ମରୁ ଫାଷ୍ଟ କହିଲା କାହିଁକି ବ୍ରାହ୍ମଣ ଜନ୍ମ? ତ ବ୍ରାହ୍ମଣକୁ ଦ୍ୱିଜ କୁହାଯାଏ। କାହିଁକିନା ବ୍ରାହ୍ମଣ ଗୋଟିଏ ମା ଗର୍ଭରୁ ଶିଶୁ ବାଟେ, ଶିଶୁ ରୂପରେ ଜନ୍ମ। ତ ସମସ୍ତେ ଜନ୍ମ ଶିଶୁ, ଗୋଟେ ଜନ୍ମ କଲା, ଆଉ ଗୋଟେ ଜନ୍ମ ତାର କେଉଁଠି ନା ବ୍ରତ ଘର ସଂସ୍କାର। ସେ ବ୍ରତ ଉପନୟନ ଗୋଟେ ଜନ୍ମ ଅଛି ଆମର କର୍ମକାଣ୍ଡରେ, ସେଇ ଜନ୍ମକୁ ନେଇକି ବ୍ରାହ୍ମଣ ଜନ୍ମରୁ କୁହାଯାଇଛି। ସେ ବ୍ରତ ଘର ଆପଣ ଯେତେବେଳେ ହେଇସାରିବେ, ତେବେ ଆପଣଙ୍କୁ ସେଠି ଗୁରୁ ଶିକ୍ଷା ଦିଆଯିବ, ଗୁରୁ ଜ୍ଞାନ ଦିଆଯିବ, ପୂଜା କର୍ମ କରିବେ, ହୋମ ଲଗାଇବେ। ସେଠି ତୁମେ ବ୍ରାହ୍ମଣମାନଙ୍କୁ ଜ୍ଞାନ ଦିଆଯାଏ, ତୁମେ ହୋମ କରିବ, ତୁମେ ଇଏ କରିବ, ସିଏ କରିବ, ଗୁରୁ ଜ୍ଞାନ ଦିଆଯାଏ। ବ୍ରାହ୍ମଣମାନେ ସଂସ୍କାର କଲେ, ବ୍ରାହ୍ମଣ ଜନ୍ମ ରହିଲେ, ସେଇଠୁ ତାଙ୍କର ବୃତ୍ତି ଆରମ୍ଭ ହେଲା। ସେଇଟା ହେଲା ବ୍ରାହ୍ମଣ ଜନ୍ମରୁ ଆରମ୍ଭ ତାଙ୍କ ବୃତ୍ତି, ତାଙ୍କ ରୋଜଗାର ଆରମ୍ଭ ସେଇଠୁ ହେଇଯିବ ଆଜ୍ଞା, ବ୍ରତଘର ପରଠାରୁ। ତେଲି 23 ଅର୍ଥାତ ତେଲି ତେଲିଙ୍କ କାମ କ'ଣ? ତେଲ ଭାଜି, ମିଠା କାମ, ମିଠା ତିଆରି କରିବା, ଏଇସବୁ ତାଙ୍କର ବୃତ୍ତି ଥିଲା। ବର୍ତ୍ତମାନ ଆମେ ସବୁ ଚାକିରି ମାରି କଲେଣି, ସେ କଥା ବର୍ତ୍ତମାନ ଆମ ଯେଉଁ ଲୋକମାନେ ଆରମ୍ଭ କରାହେଇଥିଲା, ଏଇ ବିଷୟରେ ମୁଁ କହୁଛି। ସେତେବେଳେ ଟାଇମ୍ର ତେଲି 23 ବର୍ଷ ଅର୍ଥାତ ତେଲି, ଆପଣ ତେଲ ଭାଜି ଆପଣ 23 ବର୍ଷ ପର୍ଯ୍ୟନ୍ତ ଖାଆନ୍ତୁ, ମିଠା ଫଟା ଯାହା ଖାଇବା କଥା ଖାଆନ୍ତୁ 23 ବର୍ଷ। 23 ବର୍ଷଟା ଯଦି ମିଠା ଅଧିକ ଖାଇଲେ କିମ୍ବା ତେଲ ଭାଜି ଅଧିକ ଖାଇଲେ, ଆପଣଙ୍କ ପାଖରେ ଗ୍ୟାସ୍ ଆଜ୍ଞା ହେବ, ସୁଗାର ହେବ, ଡାଇବେଟିସ୍ ହେବ, କିଡ଼ନୀ ସବୁ ଦୁନିଆ ଚାଲିଲା। ଆଉ ଗୋଟେ ସୁଗାର ହେଲା ମାନେ ତ ସବୁ ରୋଗ ଆସିଯିବ ତୁମ କତିକି। ଆଉ ସେଥିପାଇଁ ତେଲି 23 ମାନେ ତମ 23 ବର୍ଷ ପର୍ଯ୍ୟନ୍ତ ତାଙ୍କ ଯେଉଁ ବୃତ୍ତିଟା, 23 ବର୍ଷ ପିଲାଙ୍କ ଯେତିକି ଯୁବ ସମାଜ ଅଛନ୍ତି, ତାଙ୍କ ବୃତ୍ତି ପୁରା ପାୱାର ଦେଇ ବଢ଼େଇବେ, ତାଙ୍କ ବୃତ୍ତି ପୁରା ରୋଜଗାର ରେଣ୍ଡମ୍ ହେବ। ତା ପରଠାରୁ ଲୋକମାନେ ଚା ଟିକେ ପିଇବେ ଯାଇ। ତେଲି 23 ବର୍ଷ ମାନେ 23 ବର୍ଷ ପିଲା ଯାଇ ଯେତେ ସବୁ ଅଛନ୍ତି ଯୁବପିଢ଼ି ମାନେ, ସେମାନେ ତାଙ୍କର ଭଲ ରୋଜଗାର କରିଦେବେ। ତେଲିବାଲାଙ୍କର ତେଲି 23 ଏଠି କୁହାହେଲା, 23 ବର୍ଷ ପର୍ଯ୍ୟନ୍ତ ତେଲିଙ୍କର ବେପାର ଯିବ, ଚାଲିବ ପିଲାଙ୍କ ପାଇଁ ସବୁ। ତଣ୍ଟି କାଳ, ତଣ୍ଟିଟା ରାସ ରଖୁଛି, ଏଇଟା ଭଲ କଥା ଅଛି। ଗଉଡ଼ 80, 80 ବର୍ଷ ଯାଏଁ ଆଜ୍ଞା ଆପଣ ବୟସ ଆମର ହେବା ପରେ, ବୁଢ଼ା ବୁଢ଼ୀ 80 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ କ୍ଷୀର ଖାଇପାରିବେ। ମାନେ ରୋଗ ବୈରାଗ ହେଲେ କ୍ଷୀର ଅଳ୍ପ ଅଳ୍ପ ଖାଇପାରିବେ, ପଲିସ ଗୁଳେ ପିଇପାରିବେ। କ୍ଷୀର ଗୋଟେ ଭିଟାମିନ୍ ଜିନିଷ ଆପଣ ଜାଣନ୍ତି। କ୍ଷୀର, ଘିଅ, ଛେନା, ଲହୁଣୀ ଇଏ ଜାତୀୟ ଜାତୀୟ ଗଉଡ଼ମାନଙ୍କର କାମ। ସେ ଦେଲେ ମିଠା ହେବ, ସେ ଦେଲେ ଯାହା ଦହି ଫହି ହେଉଛି। ସେ 80 ବର୍ଷ ପର୍ଯ୍ୟନ୍ତ ଗୋପାଳନ କରିପାରିବେ। 80 ବର୍ଷ ପର୍ଯ୍ୟନ୍ତ ଗୋପାଳନ, ଗୋପାଳ ରଖି କରିପାରିବେ, କରିପାରନ୍ତି। ଆଗରୁ ବଞ୍ଚୁଥିଲେ 120 ବର୍ଷ ଯାଏଁ, ଏବେ ସିନା ହେଉନାହିଁ। 80 ବର୍ଷରେ ଆଉ ସେ ଗୁହାଳ ଚାଷବାସ କରିପାରିବେନି। ଗୁହାଳ ଇଏ ମାନେ ଚାଷ ମାନେ କ'ଣ, ମାନେ ସେ ଗୋପାଳନ କରିପାରିବେ ନାହିଁ, ମଇଁଷି ପାଳନ କରିପାରିବେ ନାହିଁ, କ୍ଷୀର ଦୋହନ, କ୍ଷୀର ବିକା କିଣା ଖାଇବା କରିପାରିବେନି ତାଙ୍କର 80 ବର୍ଷ ପର୍ଯ୍ୟନ୍ତ। ସେଇଥିପାଇଁ କୁହାହେଲା ଗଉଡ଼ 80, ଗଉଡ଼ଙ୍କର ବୃତ୍ତି 80। ବୁଝିପାରୁଛନ୍ତି ତ? ତାପରେ ହେଲା ତଣ୍ଟି କାଳେ, ତଣ୍ଟି ମଲା ଯାଏ। ତଣ୍ଟିଙ୍କର କାମ ଆଜ୍ଞା କ'ଣ ଥିଲା? ତନ୍ତୁ ମାନେ କପଡ଼ା, ତାପରେ ଶିମିଳି ତୁଳା, କପା ତୁଳା ଏସବୁ ତିଆରି, ସୂତା ମୁତା ତିଆରି କରି ତାଙ୍କ ତନ୍ତୁ ଜାତି ତାଙ୍କ ଡ୍ରେସ୍ ପତ୍ର, ଧୋତି, ଲୁଗା ଏଇସବୁ ତିଆରି କରୁଥିଲେ। ତନ୍ତୀମାନଙ୍କର ବୃତ୍ତି ଥିଲା ଆଜ୍ଞା। ବୃତ୍ତି ଆମର ବିଭାଗ ହେଇଥିଲା, ସବୁ ଆମର ଭଲ ଚାଲିଥିଲା। ତାକୁ ତୋଡ଼ମୋଡ଼ କରି ବାହାର ଫିର ସବୁ ମାନେ ଇଆଡ଼େ ସିଆଡ଼େ କରିଦେଲେ। ଛାଡ଼ କଥା ପଛରେ କହିବା। କିନ୍ତୁ ତନ୍ତୀ ତ ଡ୍ରେସ୍ କାମ କରୁଥିଲେ ଆଗରୁ ସବୁ, ଡ୍ରେସ୍ ତିଆରି କରିବା, କପଡ଼ା ତିଆରି କରିବା। ସେଟା ମଲା ଯାଏଁ ଆଜ୍ଞା, ମଲା ପରେ ବି ଆଜ୍ଞା ସେଟା ତନ୍ତି କାଳେ କାଳେ କୁହାଯାଇଥିଲା, ମଲା ପରେ ବି ଲାଗୁଛି। କାରଣ ଶ୍ରାଦ୍ଧ ଫ୍ରାଦ୍ଧରେ ବ୍ରାହ୍ମଣକୁ ଦାନ ଦିଆଯାଏ ବସ୍ତ୍ର, କିମ୍ବା ସେ ଗରିବକୁ ଦିଆଯିବ ବସ୍ତ୍ର, କିମ୍ବା ସେ କେଳା ଭୋଜନ ଦିଆଯିବ, ତାଙ୍କୁ ବସ୍ତ୍ର ଦିଆହେବ, କିମ୍ବା ଅନ୍ୟ ଯେକୌଣସି ବସ୍ତ୍ରଦାନ, ବାର୍ଷିକ ବାପାଙ୍କୁ ଇଏ ଦିଆଯିବ, ଶ୍ରାଦ୍ଧର କପଡ଼ା ଦିଆଯିବ, ଭୋଜିବାଟିଆ କପଡ଼ା ଦିଆଯିବ, କିମ୍ବା ମୂଲା କାର୍ଯ୍ୟରେ କପଡ଼ା ଦିଆଯିବ, କିମ୍ବା ବଞ୍ଚିଥିଲା ଯାଏଁ ଜନ୍ମରୁ ଆଜ୍ଞା ଡ୍ରେସ୍ ଆରମ୍ଭ। 21 ଜନ୍ମ ହେଲା ନେଇକି ବନ୍ଧୁ ପଡ଼ିଶା ନେଇକି ଡ୍ରେସ୍ ପହଞ୍ଚେଇ, ତାର ବଢ଼ିଲେ ଅଷ୍ଟମୀ ଫଷ୍ଟମୀ ଡ୍ରେସ୍ ଚାଲିଲା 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 ଆଜ୍ଞା। ଧୋତି କପଡ଼ା ଫପଡ଼ା ସବୁବେଳେ ଆଜ୍ଞା ଡ୍ରେସ୍, ଆମ ବେପାର ପୁରା ଜୋର। ତନ୍ତୀମାନେ ମଲା ଯାଏଁ, ମଲା ପରେ କାଳେ କାଳ ପଚାରା। ତନ୍ତୀମାନଙ୍କ ବୃତ୍ତି ଆଜ୍ଞା ଲମ୍ବା, ସେ ତନ୍ତି ମଲା ଯାଏଁ। ତନ୍ତି ଆଜ୍ଞା ସୁପର ବୁଦ୍ଧିଆ, ଯାହା ଜଣା ପଡ଼ିଲା ଏଠୁ ବୃତ୍ତି ବିଷୟରେ। ସେ ଏମିତି ବୃତ୍ତି ବାସିଲେ 1 ନମ୍ବର ମାନିବାକୁ ପଡ଼ିବ। ହଉ, ଆମେ ବୁଝି ଯାଇଥିବେ ଭ୍ରମର ଆପଣ ନେଇ କୌଣସି ବୁଦ୍ଧିର ତାରତମ୍ୟତା ନେଇକି ଏଠି କରାଯାଏ ନାହିଁ। ଏ ଲୋକବାଣ୍ଡା ଲେକବାଣ୍ଡା ପ୍ରକୃତ ଆଜ୍ଞା ଆମ ବୃତ୍ତି ବିଷୟରେ କିଛି ଆଲୋଚନା ସର୍ଟ ଫର୍ଟ ଫର୍ମ ପାଇଁ ଏଇଟା କରାଯାଇଥିଲା। ୟାର ଆକ୍ଷରିକ ଅର୍ଥ ଆମେ ବଲ ଭୁଲ ବାଟ ନେଇଛନ୍ତି। ବ୍ରାହ୍ମଣ ଜନ୍ମରୁ ବୁଦ୍ଧି ହେଇଗଲା, ଆଉ ଆମେ ସବୁ 80 ବର୍ଷ ତନ୍ତି ମଲା ଯାଏଁ ବୁଦ୍ଧି ହେବ ନାହିଁ। ଇଏ ବୁଦ୍ଧି ଫୁଦ୍ଧି ନୁହଁ, ଇଏ ସବୁ ବେକାର କଥା। ଏଟା ସବୁ ଆମ ବୃତ୍ତିମାନଙ୍କର। ମୋତେ ଲାଗୁଛି ତନ୍ତି ଗୋଟେ ଇଏ ମାନେ ତ ହେଇଗଲା ଆମଠାରୁ ବୁଦ୍ଧି। ହଉ ଛାଡ଼, ନମସ୍କାର, ବୁଝିପାରୁଥିବେ ଭାବୁଛି।